श्री गणेशाय नमः। नारायणं नमस्कृत्यं नरं चैव नरोत्तमं देवीं सरस्वती चैव ततो जयमुदीरयेत्। मूकं करोति वाचालं पंगुं लङ्घयते गिरिं यत्कृपातमहं वन्दे परमानन्दमाधवम्। श्रीमद्देवी भागवत तृतीय स्कंध 20 अध्याय। आजिर विषय रही शशिकलार स्वयंवर सभागमने अनिच्छा। व्यासदेव कहिले सुन नरमणि, केरल देश ईश कहन्ते हे बाणी। ता शुणी नृपवर योद्धा जित बर, एहिपरि से काले देले प्रत्युत्तर। हे महिपाल वृद्ध हिरक आपण, सत्यवादी विशेष जितेन्द्रिय पूर्ण। आपण जा कहिले राजसभा मध्ये, नीतिवाणी अटई नीति शास्त्र मध्ये। तथापि हे सतंस संभव धराधव, थिबा ठारे सुयोग्य राजपुत्रे भाव। अयोग्य एक राजकुमार से जेबे, कन्या रत्न ग्रहण करिले टितेबे। आपणक नीति संगत हेब कि, सिंह भाग शृगाल नहीं पारई कि। सेहिपरि एहि जे सुदर्शन टोका, कन्या रत्न नेब कि लागई ता टोका। विप्रंकर जेपरि वेद अटे बल, सेपरि नृपंकर सरासन बल। ए विषय मुहिकी अन्याय कहिछि, कहिल किंपा एहि परि दोष बाछि। बीर्यवंत राजांक विवाहरे हेज, भुज बल नहे कि शुल्क महाराज। तेबेटी बलवंत अटई जे राजा, ग्रहण करु सेहि बले कन्या राजा। दुर्बल केबे हेले पाई न पारई, एहेतु से कन्याटी पणकु कराई। करंतु मु कहिबा सुनीति विधान, नहिले नृपंकर मध्ये हे वरण। हे राजसभा मध्ये रही परकारे, होइला वाद प्रतिवाद परस्परे। समस्ते नृपवर सुबाहुଙ୍କୁ डाकी, पचारिले थिकी तुम्भ विचार की। ए विवाहे आपण पण निर्धारण, नातीटी अवलंब कर नरराण। आपण पचारिबा कथा बाकी अछि, काहाकु कन्या दाने अभिलाष अछि। समाहित चित्तरे कह महाराज, से सुबाहु कहिले हे राज समाज। कहुछि सत्य करी मोर जे मामणि, बरिछि सुदर्शन मने मने पुणी। ए विषय विशेष कले हे निषेध, पिला तो मो कथारे न देउछि बोध। मुह बाकी करिबि से कन्यार मन, मोहर बस होई नर होई जान। से हेतु देख एहि निराकुल हृदे, आसिछन्ति ए सुदर्शन सभा मध्ये। सुबाहुଙ୍କ ए बाणी श्रवण करिण, महामहा प्रधान तम नृपराण। शांति मूर्ति सुस्थिर चित्त सुदर्शन, तांको डाकी एकाकी कहिले सन। हे महाभाग राजकुमार काहिंकी, ए राज समाज को आसिछ एकाकी।
ଦେଇଛି କି ତୁମ୍ଭଙ୍କୁ କେ ଆହ୍ୱାନ ପତ୍ର, ଆମନ୍ତ୍ରଣ ବିହୀନେ ଆସିଛ କେମନ୍ତ। ନାହାନ୍ତି ତ ତୁମ୍ଭର ସୈନ୍ୟ ମନ୍ତ୍ରୀ କେହି, ସହାୟ ବା ସମ୍ପତ୍ତି ଆସିଛ କିମ୍ପାଇଁ। ମହତ ସମାରୋହେ ନୃପ ବୃନ୍ଦମାନେ, ଆସିଛନ୍ତି ସେ ରାଜ ନନ୍ଦିନୀ କାରଣେ। ସୈନ୍ୟ ସହ ସମସ୍ତେ ଯୁଦ୍ଧ ବାସନାରେ, ସୁସଜ୍ଜ ହେଉଛନ୍ତି କନ୍ୟାର ଆଶାରେ। ମହତ ସଂଗ୍ରାମଟି ହେଲେ ରାଜବତ୍ସା, କି କରିବ ସେ ସ୍ଥଳେ ତୁମ୍ଭର କି ବାଞ୍ଛା। ଆପଣଙ୍କ ସହଜ ମହାଶୌର୍ଯ୍ୟଶାଳୀ, ଅଟନ୍ତି ସେ ସହଜ ମହାବଳଶାଳୀ। ସେ ନୃପ ନନ୍ଦିନୀଙ୍କୁ ପାଇବା ଇଚ୍ଛାରେ, ଆସି ବସି ଅଛନ୍ତି ହସି ଶୀତରେ। ତାହାଙ୍କର ସହାୟ ହେବେ ସମାଗତ, ସେହେତୁ ଆସିଛନ୍ତି ବୀର ଯୁଦ୍ଧାର୍ଜିତ। ହେ ସୁବ୍ରତ ନୃପ କୁମାର ସୁକୁମାର, ନାହାନ୍ତି ତ ସୈନ୍ୟାଦି କିଛି ତୁମ୍ଭର। ପ୍ରକୃତ ଯା ଘଟଣା ହୋଇପାରେ ବୋଲି, ସେ କଥା ଜଣାଇଲୁ ନ ଯାଅ ହେ ଭୁଲି। ଭୟ କଲେ ଅନ୍ୟତ୍ର କରନ୍ତୁ ଗମନ, ନତୁବା ଥାଅ ଏହିଠାରେ ତୁମ୍ଭ ମନ। ସୁଦର୍ଶନ କହିଲେ ରାଜ ସମାଜ, ନାହାନ୍ତି ମୋର ସୈନ୍ୟ ସହାୟ ସହଜ। କୋଶ ଦୁର୍ଗ ମିତ୍ର ସୁହୃଦ କେହି ନାହିଁ, ରଖିବ ମତେ କେହି ଅରକ୍ଷ ଅଟଇ। ସ୍ୱୟଂବର ହେଉଛି ଶୁଣିଲି ଏଠାରେ, ଆସିଲି ଅଭିଳାଷ ଦେଖିବା ହେତୁରେ। ଆଉ ଏକ କଥାଏ କହୁଅଛି ମାତ୍ର, ସପନେ ମତେ ଶିଖି ବାହନଙ୍କ ମାତ। ଆସିବାରେ ଆଦେଶ କରିଲେ ପ୍ରଦାନ, ସେହି ହେତୁ ଆସିଲି ଆହେ ନୃପରାଣ। ଏବେ ତ ମୋର କିଛି କରିବାର ନୁହେଁ, ଯାହା ତାହା କରିବେ ଜଗଧାତ୍ରୀ ମାଏ। ମୋହର ପର ହୋଇ ନାହିଁ କେ ସଂସାରେ, ସଚ୍ଚିଦାନନ୍ଦ ରୂପୀ ଦେଖେ ସର୍ବତ୍ରରେ। ଶତ୍ରୁ ବୋଲି କାହାକୁ ମୁଁ ତ ଜାଣି ନାହିଁ, ଶତ୍ରୁତା ମୋର ଠାରେ ଆଚରଇ ଯେହି। ସେହି ଜଗ ଜନନୀ ତାହାର ଶାସନ, କରିବେଟି ମୋହର ସହାୟ ହୋଇଣ। ମୁହିଁ ତ ସର୍ବଦା ଦୈବ ଅଧୀନ, ଏ ବିଷୟ କି ଚିନ୍ତା ମୋର ରାଜଗଣ। ଯାହେବାର ହୋଇବ ତା ଅଟେ ନିଶ୍ଚୟ, ଅନ୍ୟଥା କରିବାରେ କେ ସମର୍ଥ କହ। ସେବେ ବି ତ ଦେବତା ଗଣେ ନର ଗଣେ, ବିରାଜିଛନ୍ତି ସଦା ସର୍ବଭୂତ ଗଣେ। ସେ ରକ୍ତ ଦେଇଛନ୍ତି ସମସ୍ତଙ୍କୁ ଶକ୍ତି, ଏକଥା ତ ଅନ୍ୟଥା ନୁହେଁ ରାଜପନ୍ତି। ସେ ଇଚ୍ଛାମୟୀ ଯାକୁ ରାଜା କରିବାରେ, କରନ୍ତି ଇଚ୍ଛା ତାକୁ ରାଜ୍ୟ ମିଳିପାରେ। ନିର୍ଧନ କରିବାରେ ବଳାଇଲେ ମନ, ନିର୍ଧନ କରିଦିଅନ୍ତି ହେ ରାଜନଗଣ। ଏହେତୁ ମୋର ଚିନ୍ତା ବିଷୟ କି ଅଛି, ଚିନ୍ତାମଣି ବ୍ୟତୀତ ଅନ୍ୟ ନ ଜାଣିଛି। ପରମା ଶକ୍ତି ବିନା ବ୍ରହ୍ମା ବିଷ୍ଣୁ ହର, ପ୍ରଚଳନ ସମର୍ଥ ନୁହନ୍ତି ତ ସୁର। ତେବେ କହ ମୁଁ କିସ ଚିନ୍ତା ବା କରିବି, ଚିନ୍ତାମୟୀ ସତୀଙ୍କ ପଦ ସୁମରିବି। ଅଶକ୍ତ ବା ସୁଶକ୍ତ ହୋଇଲେ ଟି ମୁହିଁ, ଆସିଅଛି ସଭାକୁ ଶକ୍ତି ଆଜ୍ଞା ପାଇ। ସେ ଦେବୀଙ୍କ ଯା ଇଚ୍ଛା କରନ୍ତୁ ସେ ତାହା, ମୋର କି ଚିନ୍ତା ଅଛି ସେ ହୋଇବ ସାହା। କହୁଅଛି ତୁମ୍ଭଙ୍କୁ ସତ୍ୟ ଏହା ଜାଣ, ଏ ବିଷୟ ଆଶଙ୍କା ନ କରନ୍ତୁ ମନ। ଜୟରେ ପରାଜୟ
ଭୟ ନାହିଁଲେ ସଲଜ୍ଜା ଭଗବତୀ ଅଧୀନ ସଦା ସର୍ବରାଜା ଅତଏବ ସେ ଲଜ୍ଜା ତାହାଙ୍କୁ ହୋଇବ ଏଥିପାଇଁ କି ଚିନ୍ତା ସର୍ବଧରା ଧବ ବ୍ୟାସଦେବ କହିଲେ ଜନ୍ମେ ଜୟ ଶୁଣ ସୁଦର୍ଶନ ବୀରକୁ ଶୁଣି ରାଜଗଣ ଭବାନୀ ପ୍ରୀତି ତାହାଙ୍କର ଦୃଢ଼ ଜାଣି ପରସ୍ପରେ ସେ ଦେଖା ଦେଖି ହୋଇ ପୁଣି ସୁଦର୍ଶନ ମୁଖକୁ କରି ଦୃଷ୍ଟିପାତ କହିଲେ ଆହେ ସାଧୁ କହିଅଛ ସତ୍ୟ ତଥାପି ଉଜ୍ଜୟିନୀ ସୁନଗରୀ ନାଥ ଆପଣଙ୍କ ବିନା ସେ ତତ୍ପର ସନ୍ତତ ତୁମ୍ଭ ପ୍ରତି ଆମ୍ଭର ଦୟା ଥିବା ହେତୁ ହିତାର୍ଥେ କହିଦେଲୁ ରଖିଥାଅ ହେତୁ ଯୁକ୍ତିଯୁକ୍ତ ବିଚାର ଯାହା ହିଁ କରିବା ହେ ଅନର୍ଘ ଏଥିକି ଭୟ ନ କରିବା ସୁଦର୍ଶନ କହିଲେ ହେ ନୃପ ସକଳ ସହୃଦ ଭାବେ କୃପା କରି ଯା କହିଲ ସତ୍ୟ କିନ୍ତୁ ତଥାପି ମୁଁ କହିଲି ଥରେ ଆପଣଙ୍କୁ ଆଉ କି କହିବି ଉପରେ ଆପଣମାନେ ଏହା ଜାଣନ୍ତୁ ନିଶ୍ଚୟ କିଏ ହେଲେ କାହାର ମୃତ୍ୟୁ ନ ଘଟାଏ ଏ ଅଖିଳ ଜଗତ ସ୍ଥାବର ଜଙ୍ଗମ ସମସ୍ତେ ତ ଅଟନ୍ତି ଦୈବ ଅଧୀନ କୁହନ୍ତି କେଉଁମାନେ ଆତ୍ମାଟିର ବଶ ସମସ୍ତେ ନିଜ ନିଜ କର୍ମର ବଶ ତତ୍ତ୍ୱଦର୍ଶୀ କହନ୍ତି ଏ କର୍ମ ତ୍ରିବିଧ ସଞ୍ଚିତ ବର୍ତ୍ତମାନ ପୁଣି ଯେ ପ୍ରାରବ୍ଧ କର୍ମକାଳ ସ୍ୱଭାବେ ସେ ତ୍ରିବିଧ କର୍ମ କରୁଛନ୍ତି ଅଖିଳ ଜଗତ ସର୍ଜନ ନ ହୋଇଣ ଆସିଣ କାଳ ପରବେଶ ଦେବତା ବା ମନୁଷ୍ୟ କେ ନୁହନ୍ତି ନାଶ କୌଣସି କାରଣରୁ ମୃତ୍ୟୁଟି ଆସିଲେ ସନାତନ ତାହାକୁ ନିବାରନ୍ତି ଭଲେ ଦେଖ ଉଦାହରଣ ମୋହର ଜନକ ଅଟନ୍ତି ତ ଶେଷ ଶତ୍ରୁ ସଂହାରକ ନିୟମ ଅନୁସାରେ ବନ୍ୟ ପଶୁ ମାରି ସିଂହ କରେ ମରିଲେ ଏ କଥା କିପରି ମୋଜା ମଲେ ଯୁଧେ ଯୁଧା ଜିତ ହସ୍ତେ ଏହେତୁ କାଳ ହେଲେ ମରନ୍ତି ସମସ୍ତେ ମାନବ ଜୀବନ ଯତ୍ନ କଲେ ହେଲେ ଦୈବ ଯୋଗେ ବିନାଶ ହୋଇତ କାଳେ ଶରୀର ରକ୍ଷା ହେତୁ କରିଲେ ଅପେକ୍ଷା 100 ବର୍ଷ ପର୍ଯ୍ୟନ୍ତ କରିପାରେ ରକ୍ଷା ଏହେତୁ ହେ ଧର୍ମିଷ୍ଠ ନୃପଙ୍କ ସମୂହ ଯୁଦ୍ଧାଜିତ ଯୋଦ୍ଧାକୁ ନାହିଁ ମୋର ଭୟ ଦୈବ ବଳ ସମସ୍ତ ପ୍ରଧାନ ଜାଣିଣ ନିର୍ଭୟରେ କରଇ ସଦା ବିଚରଣ ଦୃଢ଼ ରୂପେ ବିଶ୍ୱାସ ମାନସେ ଜନ୍ମାଇ ଭଗବତୀ ଚରଣ ସ୍ମରଣ କରଇ ଭଗବତୀ ଚରଣ ସ୍ମରଣ କରଇ ସେ ତ ବିଶ୍ୱଜନନୀ କଲ୍ୟାଣ କରିବେ କଲ୍ୟାଣମୟୀ ପୁଣି ବୋଲାଅନ୍ତି ଭବେ ଶୁଭ ହେଉ ଅଶୁଭ ହେଉ ପୂର୍ବାଜିତ କର୍ମ ଭୋଗ ଅବଶ୍ୟ କରିବା ସନ୍ତତ ଯାହାର ଏ ବିଷୟ ଅବଗତି ଅଛି ନିଜ କର୍ମ ଭୋଗେ କି ସେ ଶୋକ କରୁଛି ଯେ ମନ ବୁଦ୍ଧି ନର ଏ ଭାବନ ଜାଣେ ନିଜ କର୍ମ ଭୋଗରେ ଦୁଃଖ ଲୋଭିମନେ ଅଶୁଭ କର୍ମ ଆସି ହେଲେ ଉପସ୍ଥିତ ଆଚରଇ ବୈରିତ୍ୟ ଅନ୍ୟର ସହିତ ସେ ରୂପେ ବୈରୀ ଶୋକ ଭୟ ମୁଁ ନ ଜାଣେ ସେହି ହେତୁ ଆସିଛି ନିର୍ଭୟ ସ୍ଥାନେ ହେଉଛି ଅତ୍ୟୁତ୍ତମ ସ୍ୱୟଂବର ବୋଲି ଦେଖିବାରେ ରାଜସଭାକୁ ଆସିଲି
ଯାହେବାର ହୋଇବ ଭୟ ନାହିଁ କିଛି, ଚଣ୍ଡିକାଙ୍କ ଆଜ୍ଞାରେ ମୁଁ ସିନା ଆସିଛି। ଭଗବତୀ ବାକ୍ୟଟି ମୋହର ପ୍ରମାଣ, ତାଙ୍କ ବିନା ମୁଁ ଅନ୍ୟ ନ ଜାଣ। ଦୁଃଖ ସୁଖ ଯା କିଛି ଦେବି ବିଧାନିବେ, ଅନ୍ୟଥା ତାହା କେହି କେବେ ନ କରିବେ। ହୁଅନ୍ତୁ ଯୁଦ୍ଧାଜିତ ସୁଖୀ ହେ ରାଜେଶ, ତାଙ୍କ ପ୍ରତି ମୋହର ନାହିଁ ତ ବିଦ୍ୱେଷ। ମୋହଠାରେ ବୈରୀ ଭାବକୁ ଆଚରିଲେ, ସେ ତାର ଫଳ ଭୋଗ କରିବଟି ଭଲେ। ସୁଦର୍ଶନଙ୍କର ଏହି ବାଣୀ ଶୁଣି, ହେଲେ ଅତି ସନ୍ତୋଷ ନରବର ଶ୍ରେଣୀ। ପ୍ରବେଶ ହେଲେ ସୁଦର୍ଶନ ସପୁରରେ, ଅପର ଦିବସରେ ଶୁଭ ସମୟରେ। ସମାଗତ ସମସ୍ତ ନୃପ ସମାଜକୁ, ପ୍ରଦାନିଲେ ସୁବାହୁ ସୁଆମନ୍ତ୍ରଣକୁ। ମନୋହର ଭୂଷଣେ ହୋଇ ବିଭୂଷଣ, ମହତ ତେଜବନ୍ତ ମହାରାଜ ଗଣ। ମହତ ମୂଲ୍ୟ ଆସ୍ତରଣେ ସମାବୃତ, ସୁସଜ୍ଜିତ ମଞ୍ଚାରେ ହେଲେ ସମବେତ। ଦିବ୍ୟ ବେଶ ଧରିଣ ଅନ୍ୟ ନୃପ ଗଣେ, ସ୍ୱୟଂବର ଶୋଭାକୁ ଦେଖିବାର ମନେ। ବେଦୀର ଉପରେ ହୁଅନ୍ତେ ଦୀପ୍ତିମାନ, ବୋଧ ହେଲା ସେ କାଳେ ହୃଦୟେ ସନ। ସୁମନସ ସୁମନେ ବସିକି ବିମାନେ, ବିମାନେ ଆସିଛନ୍ତି ଶୋଭା ଦର୍ଶନେ। ସ୍ୱୟଂବର ସଭାରେ ସୁପ୍ରଭାବେ ମନେ, ବିଚାରନ୍ତି ରାଜାଏ ସୁଶୋଭା ପ୍ରସନ୍ନେ। କେତେବେଳେ ଆସିବ ସେ ନୃପ ବୋଳା, ବସିବ ମୁକୁଳରେ ଦେଇ ଗୋଳାମାଳା। କେ ପରମ ପୁଣ୍ୟାତ୍ମା ଭାଗ୍ୟବନ୍ତଙ୍କର, ସ୍ୱୟଂବରେ ବରଣ କରିବ ସବର। ଦେବ ଯୋଗେ ସେ ରାଜା ବଳାବର ମାଲ୍ୟେ, ଭୂଷିତ କରିଦେଲେ ସୁଦର୍ଶନ ଗଳେ। ତାହା ହେଲେ ନୃପଙ୍କ ବିବାଦ ଘଟିବ, ମଞ୍ଚାରେ ବସି ଏହା ବିଚାରନ୍ତି ସର୍ବ। ଏକାଳେ ରାଜାଙ୍କର ନବରେ ତୁମୂଳ, ବାଦ୍ୟନାଦ ଉଠିଲା ମହତ ମଙ୍ଗଳ। ହୋଇଛନ୍ତି ଖୌମ ବସନ ପରିଧାନୀ, ସୁନ୍ଦର ଅଳଙ୍କାରେ ଅଳଙ୍କୃତା ପୁଣି। ସାକ୍ଷାତ କ୍ଷୀର ସିନ୍ଧୁ ତନୟା କମଳା, ପରାୟ ଦିଶୁଛନ୍ତି ବିମଳା କମଳା। ଦିବ୍ୟ ରୂପ ଲାବଣ୍ୟବତୀ ସ୍ନାନ କରି, ମଧୁକ ପୁଷ୍ପମାଳା କରେଛନ୍ତି ଧରି। ବିବାହ ଯୋଗ୍ୟ ଉପକରଣ ସଂଯୁକ୍ତା, ଚାରୁଚନ୍ଦ୍ର ବଦନେ ମନ୍ଦହାସେ ରତା। ହୋଇଛନ୍ତି ମାତ୍ରକ ଚିନ୍ତାନ୍ୱିତା ସେହି, କାଶୀରାଜ ସୁବାହୁ ଦେଖି ହସି ଦେଇ। କହିଲେ ପୁତ୍ରୀ ଆଗ ଗାତ୍ରୋତ୍ଥାନ କର, କରରେ ମାଙ୍ଗଲ୍ୟ ବରମାଳା ଧର। ସ୍ୱୟଂବର ସଭାକୁ ଶୋଭାରେ ଗମନ, କରି କର ନୃପତି ବୃନ୍ଦ ସନ୍ଦର୍ଶନ। ଯେ ରୂପେ ଗୁଣଶାଳୀ ସତ୍କଳ ସମ୍ଭବ, ତୁମ୍ଭର ମନୋନୀତ ସଦ୍ଭାବେ ହୋଇବ। ତାଗଳେ ବରମାଳା ଦେଇ ମନୋରମେ, ବରତରେ ବରଣ କର ସୁମଧାମେ। ଆସିଛନ୍ତି ବହୁତ ଦେଶ ଦେଶାନ୍ତରୁ, ବସିଛନ୍ତି ସୁବେଶ ମଞ୍ଚା ପରେ ଭୀରୁ। ଦିଶିବ ତତେ ଯେ ହିମାର ଉପମେୟ, ହସିତା ଗଳେ ବରଣ ମାଳାଟି ଦିଅ। ବାପାଙ୍କ ବାଣୀ ଶୁଣି ସେମିତ ଭାସିଣୀ, କହିଲା ଶଶୀ କଳା ସୁମଧୁର ବାଣୀ। ଧର୍ମ ସଙ୍ଗତ ସେ ଅଟେ କାଳ ଚିତ, ଚିନ୍ତା ଚିତେ କହିଲେ ସେ ବାଳାଏ ମନ୍ତ।
ଏ ରାଜ ସମାଜଙ୍କ ନୟନ ଗୋଚର, କଦାପି ମୁଁ ନ ହେବି ହେପି ତା ବିଚାର। କାମୁକ ନରବର ମାନଙ୍କ ସମକ୍ଷେ, କାମୁକି ବ୍ୟଭିଚାରୀ ଯାଆନ୍ତି ପ୍ରତ୍ୟକ୍ଷେ। ଧର୍ମଶାସ୍ତ୍ରେ କଥା ହୋଇଛି ଲିଖିତ, ମୁହିଁ ମଧ୍ୟ ଶୁଣିଛି ଶୁଣ ଆହେ ତାତ। ପତିବ୍ରତାର ମଣି ଏକମାତ୍ର ସ୍ୱାମୀ, ନିରକ୍ଷଣ କରଇ ଶୋଇ କ୍ଷଣେ ପୁଣି। ନିଜର ପତି ବିନା କଦାପି ଅନ୍ୟ ପ୍ରତି, ଦୃଷ୍ଟିପାତ ନ କରେ କରିବ କି ପ୍ରୀତି। ବହୁତ ଜନଙ୍କର ଦୃଷ୍ଟି ପଥେ ଯେହି, ସୁରମଣି ରମଣୀ ଭଙ୍ଗାରେ ଗମଇ। ନିଶ୍ଚୟ ନାଶ ହୁଏ ତାର ସତୀପଣ, ତାହାର କାରଣଟି ଶୁଣ ନରରାଣ। ଭଙ୍ଗିରେ ଚାଲିବାର କୁରଙ୍ଗା ନୟନା, ରଙ୍ଗିଆ ପୁଂସ ଦେଖି ହୋଇ ତନ୍ମନା। ସଙ୍ଗୀ ହେଉ ମୋହର କାମରତି ସଙ୍ଗେ, ମଙ୍ଗି ଯାଇ ଏ ବାଳା ସରାଗେ ମୋ ସଙ୍ଗେ। ଭାଙ୍ଗି ଯିବି ନାହିଁ କି ସତୀପଣ ତାର, ଥଙ୍ଗି ଯାଇ ମାନସେ ଶୁଣିଲେ ଗୀର। ଯେ କେଉଁ ନୃପବାରା ବରମାଳା କରେ, ସ୍ୱୟଂବର ସଭାରେ ସ୍ୱୟଂ ଯିବା କରେ। ସେ କ୍ଷଣି ସେ କୂଳଟାର ମଣି ସମାନ, ସମସ୍ତ ନୃପଙ୍କର ପତ୍ନୀ ହୁଏ ଜାଣ। ବାରଙ୍ଗନା ଯେପରି ବଜାର ଯାଇଣ, ହଜାର ମାନବଙ୍କୁ କରି ସନ୍ଦର୍ଶନ। ନିଜର ମାନସରେ ଗୁଣାଗୁଣ ଜାଣି, ନିଜର ରଖି କରେ ସରାଗ ସେ ପୁଣି। ରାଜବାଳା ସେ ପରି ସଭାଟିକୁ ଗଲେ, ହେଜ ହେ ମହାରାଜା ରାଜବେଶ୍ୟା ତୁଲେ। ଯେପରି ଦାରା ସ୍ଥିର ଭାବନ ପାଇଣ, କାମୁକ ମାତ୍ରେ କରେ କାମେ ଦୃଷ୍ଟିଦାନ। ସେ ପରିବାର ବନି ତାଙ୍କର ପରାୟ, ସଭାରେ ଆଚରଣ କରିବି କି କହ। ପୁରାତନ ପଣ୍ଡିତ ଗଣମାନେ ଧର୍ମ ନିର୍ଦ୍ଧାରିତ କଲେ, ହେଲେ ମୁହିଁ ନ କରିବି ଅନୁସରଣ ସେ ଯେ ପଥ। ଆଚରିଛି ମୁଁ ପାତିବ୍ରତ୍ୟ ଯେ ସୁବ୍ରତ, ସାଧବୀର ମଣିଙ୍କ ଆଚରଣ କାର୍ଯ୍ୟ। ଶିରଧାର୍ଯ୍ୟ କରିଛି ଆହେ ମହାରାଜ, ଯେଉଁ ପରି ସାମାନ୍ୟ ରାଜ ଯେ ମାନେ। ସ୍ୱୟଂବର ସଭାରେ ପ୍ରବେଶି ସୁମନେ, ପ୍ରଥମେ ଦେଖି ଦେଖି ବହୁତ ରାଜାଙ୍କୁ। ପଛରେ ସ୍ଥିର କରେ ଗୋଟାଏ ନୃପଙ୍କୁ, ସେହିପରି ହେବାପ ନ କରିବି ମୁହିଁ। ଅନ୍ୟ ନୃପ ମୁଖକୁ ମୁଁ ଚାହିଁବି ନାହିଁ, ପୂର୍ବରୁ ସୁଦର୍ଶନ କରି ସୁଦର୍ଶନ। ସର୍ବପ୍ରଥମରେ ତ କରିଛି ବରଣ, ତାଙ୍କ ବିନା ଅପର ବର କରିବାର। ରଙ୍କ ପରି ମାନସ ନ ହୁଏ ମୋହର, ମୋହର ଶୁଭ ବାଞ୍ଛା ଥିଲେ ହେ ରାଜନ। ଗଣକଙ୍କ ମତରେ ଗଣି ଶୁଭ ଦିନ, କନ୍ୟାଦାନ କରିଣ ସୁଦର୍ଶନ ସହ। ଶାସ୍ତ୍ରୋକ୍ତ ବିଧାନରେ କରାଅ ବିବାହ, ଏହିଠାରେ ଶ୍ରୀଦେବୀ ଭାଗବତଙ୍କରେ। ମନୋହର ପୁରାଣ ତୃତୀୟ ସ୍କନ୍ଧରେ, ରାଜାଙ୍କ ପରସ୍ପର ସମ୍ବାଦ କଥନ। କନ୍ୟାଙ୍କର ହେବାର ସୁବୋଧ ବର୍ଣ୍ଣନ, 20ଟି ଅଧ୍ୟାୟ ହୋଇଗଲା ଶେଷ। ପୋଡ଼ିଯାଏ ପଢ଼ିବା ମାତ୍ର କକିଳବିଷ, ଯୋଡ଼ି କର କଞ୍ଜକୁ ଏ ବାଲାଜୀ ରଣା। ପଢ଼ିସ୍ତବ ଦେବୀଙ୍କୁ କରେ ଜଣାମଣା। 21 ଅଧ୍ୟାୟ କାଶୀପତି ରାଜାଙ୍କର କନ୍ୟା ପ୍ରତି ଭକ୍ତି। କାଶୀପତି ରାଜାଙ୍କର କନ୍ୟା ପ୍ରତି ଉକ୍ତି। ବ୍ୟାସଦେବ କହିଲେ ଜନ୍ମେ ଜୟ ରାଜା,
ଯେମାଙ୍କ ଧର୍ମ ମୁକ୍ତ ବାଣୀ ଶୁଣି ରାଜା କି କରିବି ବୋଲିଣ ଚିନ୍ତାବିଷ୍ଟ ହେଲେ। ମାନସେ ଭୟ କରି ଏପରି ଭାବିଲେ ମହତ ବଳଶାଳୀ ଆସି ଭୂପଗଣ ବସିଛନ୍ତି ମଞ୍ଚାରେ ଶୋଭା ପ୍ରକାଶୀଣ। ସୈନ୍ୟ ନିକରରେ ପରିଜନଙ୍କରେ ସହିତ ଶୋଇଛନ୍ତି ଯୁଦ୍ଧ ବାସନାରେ। ଏବେ ଯେବେ କହିବି ମୋର ଜେମାମଣି ସଭାକୁ ନ ଆସଇ ନଭେନି ମୋ ବାଣୀ। ନିଶ୍ଚୟ ରାଜା ମାନେ ହୋଇ ମହାକ୍ରୋଧ ମାରିଦେବେ ମତେ ତ ଆରମ୍ଭୀଣ ଯୁଦ୍ଧ। ନାହାନ୍ତି ମୋର ସୈନ୍ୟ ବଳ ଦୁର୍ଗ ବଳ ଏକାବେଳେ ଜିଣିବା ସକଳ ଭୂପାଳ। ସୁଦର୍ଶନ ଏକାକୀ ତା ସହାୟ ନାହିଁ ବିଶେଷ ଦରିଦ୍ର ସେ ବାଳକ ଅଟଇ। କି କରିବି ବୁଡ଼ିଲି ଦୁଃଖ ସାଗରରେ ସୁବାହୁ ନରବର ଚିନ୍ତି ଏ ରୂପରେ। ନୃପଙ୍କ ସମୀପକୁ ଯାଇ ପ୍ରଣମିଲେ ବହୁତ ବିନୟରେ ଏପରି କହିଲେ କି କରିବି ମୁଁ ଏବେ କହ ନୃପଗଣ ସଭାକୁ ନ ଆସିବା ମୋ ଜେମାର ମନ। ମୁଁ କହିଲି ଅନେକ ତା ମାତା କହିଲା ସଭାକୁ ଆସିବାରେ ସମ୍ମତ ନହିଲା। ଆପଣ ମାନଙ୍କର ଶ୍ରୀଚରଣ ଦାସ ନରଣ ଚରଣ ତଳେ ପଡ଼ି ଜଣାଏ ବିଶେଷ। ଅବନତ ମସ୍ତକେ କରୁଛି ପ୍ରାର୍ଥନା କୃପା କର ମୋ ଠାରେ ଆହେ ମହାମନା। ମୋହର ଦତ୍ତ ପୂଜା କରିଣ ଗ୍ରହଣ ନିଜ ନିଜ ଭୁବନେ କରନ୍ତୁ ଗମନ। ଦେଉଛି ରତ୍ନ ବସ୍ତ୍ର ଗଜରଥ ଆଦି ଆପଣ ମାନଙ୍କୁ ମୋ ସଦ୍ଭାବେ ସମ୍ପାଦି। ତାହା ସବୁ ଘେନିଣ ଦୟା ପ୍ରକାଶୀଣ ଯେ ଯାହାର ଦୁର୍ଗକୁ କରନ୍ତୁ ପ୍ରୟାଣ। କି କରିବି ମୋ କନ୍ୟା ମୋର ବସ ନୁହେଁ ବିଶେଷତ ବାଳିକା ତାକୁ ଏ ସମୟେ। ବଳ କରି ମୁଁ ଯେବେ ଚାପଡ଼େ ମାରିବି ଦୁଃଖେ ପ୍ରାଣ ଛାଡ଼ିଲେ କହ କି କରିବି। ଅଧିକତର ଦୁଃଖ ହେବ ମୁଁ କେବଳ ଏହେତୁ ହେଉଅଛି ଚିନ୍ତାରେ ଆକୁଳ। ଆପଣ ମାନେ ସର୍ବେ ସୌଭାଗ୍ୟବନ୍ତ ମହତ ସୁତେଜସ୍ୱୀ ପୁଣି ଦୟାବନ୍ତ। ଦୟାକରି ଭାବିଣ ଦେଖନ୍ତୁ ସଦ୍ଭାବେ ଆପଣ ମାନଙ୍କର ସୁଖ ନାହିଁ ଭାବେ। ଦୁର୍ବିନୀତା ବନିତା ମନ୍ଦ ବୁଦ୍ଧି ଦ୍ୱାରା ନେଲେ ନିଶ୍ଚୟ ଭୋଗିବ ତୁମ୍ଭେ ଦୁଃଖ କାରା। ଏହେତୁ ଜଣାଉଛି ମୁଁ ତୁମ୍ଭର ଦାସ ଅଟଇ ଅନୁଗ୍ରହ ପାତ୍ରଟି ବିଶେଷ। ମୋର ଏ କନ୍ୟାଟିକି ନିଜ କନ୍ୟା ବୋଲି ବିବେଚନା କରନ୍ତୁ ବିନମ୍ରେ କହିଲି। ସୁବାହୁଙ୍କ ଏ ବାଣୀ ସମସ୍ତେ ଶୁଣିଣ ତୁନି ହୋଇ ରହିଲେ ସର୍ବନର ରାଣ। କେବଳ ସୁଧାଜିତ ଯୋଦ୍ଧା ସେତେବେଳେ କ୍ରୋଧରେ ଆଖି ରଙ୍ଗ କରି ସେ କହିଲେ ରେ ମୂର୍ଖ ନିନ୍ଦନୀୟ କାର୍ଯ୍ୟ କରି ଅଗ୍ରେ ଲାଜ ନାହିଁ କହୁଛୁ ଆସି ଆମ୍ଭ ଆଗେ। ଏହିପରି ସଂଶୟ ଯଦି ଥିଲା ତୋର କିମ୍ପାଇଁ ମୋହ ପାଇଁ କଲୁ ସ୍ୱୟଂବର। ନିମନ୍ତ୍ରଣ ଆଣିଲୁ ସର୍ବନୃପଗଣ କିପରି ନିଜ ଘର ଯିବେ ସେ ଫେରିଣ। ଏ ନୃପ ସମାଜକୁ କରିଅ ବର୍ଣ୍ଣନା କରିଛୁ ଇଚ୍ଛା ସୁଦର୍ଶନେ ଦେବୁ କନ୍ୟା। ଆହା ସତେ ହାଠୁ ବଳିକି ଅନ୍ୟାୟ କାର୍ଯ୍ୟ ଅଛି କହ ହେ ରାଜ ମହାଶୟ। ଯେ ମାନବ ଆପଣା ଶୁଭ ଇଚ୍ଛା କରେ ବିଚାର ପୂର୍ବକରେ କାର୍ଯ୍ୟ ସିଦ୍ଧ କରେ।
न विचारी न बुझी कार्य करिछ। आउ एक कथा जे शुण राजवत्स, ए सकल भूपाल बलवाहनଙ୍କୁ कि विचार करिण करुछ त्यागकु। कि हेतु सुदर्शन निर्धन टराकु बळाइछ मानस कन्या देवाकु। एणुटी जानी थाओ पापिष्ठ निश्चय, खंड खंड करिबि आग तोर काय। तापरे सुदर्शने करि सिंहारण, मनाति कुत कन्या करिबि प्रदान। निर्धन से दुर्बल बाल सुदर्शन, मुथिबा ठारे नेब कन्या की हरण। पूर्वरे मुनिंकर रखी गौरवकु, भरद्वाजाश्रमरे छाड़िथिली ताकु। एबे टोका सुदर्शन नाम बोली, कदापि न रखिबि जीवने कहिली। एहेतु निज भार्या कन्यार सहित, विचार कर जाई आपणार हित। मनाति कृत हर सुलोचना जे माँ, प्रदान कर सेहि कन्या मनोरमा। संबंध लगाइण संबंधी बोलाओ, आत्मस्वभाविलासी करे उच्चाश्रय। राजभ्रष्ट सहाय हीन सुदर्शने, सुलक्षणाए प्राण प्रिया कन्या दाने। कि सुख अभिलाष मानसे करिछ, आग पछ विचार किछि न जानुछ। कुल धन बल सौंदर्य राज्य दुर्ग, सुहृद देखि कन्या देव श्रीनाग। नहिले सुख नाही दुख भोग हेब, एणु धर्म विचार करी धराधब। राजनीति विषय विचार करन्तु, मन को जासिब से कार्य करन्तु। आम्भर प्रियतम स्नेहाधीन तुम्भे, तुम्भ हित कहुछु ए कारण दम्भे। अन्य कौणसी बुद्धि कि न आचर, मोहर गिर शुणी सतर सतर। परिचारी चौदिगे घेरी थिबे भले, सो कन्या को आणन्तु स्वयंवर स्थले। सुदर्शन बिना रे तुम्भ जे माँ किंतु, विरोध नाही मोर से अन्य बरन्तु। तेबे पछे आपणा इच्छा अनुसारे, विवाह कार्य निर्वाह कर विघ्न रे। अन्य सर्वनृपति माने समान, अछंती तांको कुल बल आदि सैन्य। सेमानंक मध्यरु केही अबाजेही, कन्याटी किनेले तम विरोध नाही। केवल सुदर्शन कन्याटी किनेले, सुलक्षणा कन्या को मुहरी बिबले। एही हेतु विचार कर निज हृदय, न पड़े जाई भीषण विवादे। जुधा जित संकल भी आदेश, सुबाहु सविशेष दुखित मानस। कान मुंड अंडाळी छाड़ी दीर्घ श्वास, आपणा अंतपुरे होइले प्रवेश। शोकतप्त हृदय भार्या को कहिले, आरे मोर धर्मज्ञ तू ही जाई बळे। सुलोचना जे माकु थरे झमजाओ, मु कहिबा ए कथा थरे कह जाओ। कहिबु तोर बाप कहिछन्ति जाण, अकारणे घटिले राजगणे रण। कि करिबि मु अबा तेते बेले बळे, कर्तव्य कर्म कर एते बेले बाळे। बसतापन्न होई मु रहिछि तोर, कालचित कर्तव्य कर जे मामोर। कांतंक बाणी शुणी राज महादेई,
जेमा पासे कहिले जाई समझाई आलो झियो तो लागी तो बाप दुखार्त तो हेतु युद्ध हेब राजांको सहित अतएव शुश्रणी सुदर्शन भिन्न अपर नर बर कर तु बरण आग पछ न भावी सुदर्शन जेबे बरमाला गलाई देबु निज भावे ताहेले युद्धाजित सुप्रतापशाली भुजबल प्रमत्त महासैन्यशाली तते पुणी आम्भंकु सुदर्शन टीकु खंड खंड करिब करी संग्राम को विवाद होइलेटी होइब कि शुभ द्वितीय व्यक्ति परे हेब तोर धब एणु एणे क्षणी जेमा मणि मोर सुख इच्छा जे बेटी तोहर आंबर सुदर्शन टका को परित्याग कर अपर नर बर बरण तु कर एही परि जननी बुझाइबा परे बुझाइले से राजा निजे विशेषरे माता पिता वचन शुणी शशी कला असम्मत होइन निर्भय कहिला हे नृपवर सत्य कहिछन्ति मात्र आपण जान मोर पतिव्रता व्रत सुदर्शन बिनारे अन्य नर राण बरण न करिबि प्रमाण मराण जदि हे राज इंद्र राजगण ठारू भीत चिते हेउछि कातर हेतुरु ताहेले सुदर्शने करी मते दान नगररु बाहर करन्तु तक्षण सुदर्शन बसाई मते रथ परे मनरथ साथरे जीवेश नगरे पछे जाहे बाकुथि गताजे होइब सोचे ताहा अन्यथा केहि न करिब होइबा विषय रे चिंता करिबार उचित नुह इति आहे नर बर जाहे बार होइब ताहा तो निश्चय अणुमात्र संशय नाही तो हिराय सुबाहु कहन्ति से आगो मोर पुत्री साहस न करन्ति बुद्धिशाली व्यक्ति वेद चित्ते कहन्ति बहु लोक सह विरोध अनुचित हेबटी असह्य से राज सुकुमार सुदर्शन को देई करी पुत्री गमु कन्यादान को किपरि रे काकी विदाय करिबी विचार न करुछु शशी कला देवी समस्त राजा माने ता शत्रु होइले कार्य घटना न करिबे बळे एणु रे मोर पुत्री तोर इच्छा हेले जनक सुता सीता जेने पूर्व काले स्वयंवर समय करिथिले पण सेपरि करिब कि मोजे मारतन शंकरंकर धनुर्भंग करिबार विषमपण से तो करिथिले बर सेहि परिपणटी कले निर्धारण राजांकर विवाद हेब प्रशमन दुस्साध्यपणटी कि निर्धारण कले सेहि हेले से पण पाळिबटी भले से तो हर भरता होइब निश्चय एथिकी जेमा मणि किस अभिप्राय सुदर्शन हेउ बा अन्य हेउ केही पण रखी तुम्भंकु विवाह हेबे सेही एही परि करिले नृपंक विवाह शांत हेब मोहित हेबे सुखी मध्य विवाह कार्य पछे करिबे साधन शशिकला कहिले शुणिण एसन
आहे बाप तुम्भर शुणिए वचन सन्देह सागर रे हेली तो निमग्न आपण कहिले से तो जे मूर्ख कार्य जहा है उपछके आहे महाराज सुदर्शन स्वरूप चित्रपटे मोर चित्रित करिअछि विचित्र विचार ताहा तो केबे हेले अन्यथा नहिब कुह किंपा हेउछि पुनः पुनः भाव मानव मानकर मन एका जान महिपति हे पाप पुण्यर कारण मन मध्य धरिण करिछि वरण छाड़ी तांको किपरि मु करिबि अन्य पण कथा पण कले निर्धारण समस्तंक मु बसीभूत हेली जान एक कि बा दुई बा बहु जन जेबे सेही पण टिकी से क्षणी से रखिबे ताहेले सेमानंक मध्यरे विवाद केनेब बोली करी घटिब विपद तेबे मु कि करिबि कह मोर तात ए संशय विषय नाही मो सम्मत हे राजेन्द्र चिंतित न कर सुमन यथा विधि करंतु विवाह विधान पूर्वरु बरी अछि वीर सुदर्शन ताहांक करे मते कर संप्रदान भगवती चंडिका मंगला अटंती आंभर से मंगल करिबेटी शक्ति जे देवी श्रीनाम करिले स्मरण अशेष दुख राशि हुई हरण समाहित चित्तरे संतत हे पिता परमा शक्ति कुसुमरी जावत स्वशक्ति देखाइन सो कार्य साधन्तु नृपंक समीपरे विनय कहन्तु आपण माने सर्वे काली प्रभातरे स्वयंवर सभा को आसीब सभारे एही परि कहिण कृतांजलि पुटे समस्तन को पठाई सब साने कटे अद्य रात्रि करिण जे वेद विधान यथा योग्य दानादि करी संप्रदान सुदर्शन सहित मोहर विवाह निर्वाह करी तेते बेले विदा दिय ध्रुव संधि नंदन सुदर्शन मते एठारु घेनी जीवे बसाइण रथे एथिरे नृप माने क्रोध होई जेबे अतुलनीय युद्ध आरंभ करिबे रखिबे जगधात्री से देवी निश्चय आंभंकु होई करी सहाय हेराय सुदर्शन बर से ही समय रे राजपुत्र सहित रहिबे समरे दैव जोगे समर प्रांगण रे सेही अकाल मृत्यु मुखे पड़ी बेटी जाई तेते बेले ताहांक सह चिताग्नि रे ए देह विसर्जीवी ताहांक हेतुरे आहे बाप मंगल होइब तुम्भर सुदर्शन श्री करे मते दान कर सैन्यगण सहित कर अवस्थान पति सह एकाकी करिबि गमन सुबाहु नरवर शशि कलांकर एही परि शुणिण गिर सुमधुर विश्वास करी स्थिर करिले निश्चय सेही परि कार्यटी करिबाकु राय एही ठारे श्रीदेवी भागवतंकरे सुमहत पुराण तृतीय स्कंधरे काशीपति जे मांक मतानुसरण 21 अध्याय होइला पुराण जय हे विघ्नराज मंगल आलय अविघ्न रे कराओ मंगल विवाह
ଶେଷ ଶ୍ରୀକଳାଙ୍କର ସୁଦର୍ଶନଙ୍କର ମାଙ୍ଗଲ୍ୟ କୌତୁକ ସୂତ୍ରେ ବଦ୍ଧ କର। ଆଗ ସର୍ବମଙ୍ଗଳା ଗିରିରାଜ କନ୍ୟା ସୁଦର୍ଶନ ଲଭନ୍ତୁ ଶଶୀ କଳା କନ୍ୟା। ବାଲାଜୀ ରଣା କହେ ମୋ ନାତି ସମ୍ପଦି ସଦା ଶୁଭେ ଥାନ୍ତୁ ଲଭି